ମୋ ସାଙ୍ଗ ରୁମ୍କୁ ମୁଁ ଆସିଛି, ଆପଣମାନଙ୍କୁ ସବୁ ଦେଖେଇବି ମୋ ସାଙ୍ଗ କ'ଣ କରୁଛନ୍ତି। ଆସ ଦେଖିଦେବା। ଦେଖିବା ଏଇଠି କ'ଣ କରୁଛନ୍ତି ସିଏ, ହେଲା। ତେଣୁ ମୁଁ ଆସିଛି ତ ତାଙ୍କର ତ ସିଂହଦ୍ୱାର ପାରିକି ଆଇତେ ହେଉଛି। ଡାଇବେଟିସ୍ ରୋଗୀ ସେ ଯେଉଁ ଆପଣଙ୍କୁ ମୁଁ ଦେଖେଇଥିଲି, ଡାଇବେଟିସ୍ର ଗୋଟେ ସର୍ଟ ଭିଡ଼ିଓ ଦେଖେଇଥିଲି ଆପଣମାନଙ୍କୁ, ଇଏ ହେଉଛି ସେଇ ଡାଇବେଟିସ୍ ରୋଗୀ। ତେଣୁ ଏତେ ପର୍ଯ୍ୟନ୍ତ ଶୋଇଛନ୍ତି, ଡାଇବେଟିସ୍ କମିବ ନାହିଁ। ତାକୁ ଦେଖିଲା ପରେ ତାକୁ ଟିକେ ଆଜି ଶୋଧି ଦେବା। ଶୋଧି ଦେଲା ପରେ ଦେଖନ୍ତୁ ଜିନ୍ଦା ହେ ୟା ମୁର୍ଦା। ଉଠି ପଡ଼ିଛନ୍ତି। ଶ୍ୱଶୁର ଘରେ ଯେମିତି ଜୋଇଁ ମାନେ ଶୁଅନ୍ତିନି କି, ସେମିତି ଶୋଇଛନ୍ତି। ଦିନ 10ଟା ହେଲାନି, କାମକୁ ଯିବାର ନାହିଁ। ତାଙ୍କ ଲାପଟପ୍ ପଡ଼ିଛି ଏଠି। ଶୋଇଛନ୍ତି। ମହାଭାରତର ଆପଣ ଦେଖିଥିବେ, ମହାଭାରତର ଯେଉଁ ଭୀଷ୍ମ ସରଶଯ୍ୟା ହୁଏ, ଭୀଷ୍ମ ସରଶଯ୍ୟାରେ ଯେମିତି ଶୁଅନ୍ତି ଏ ଡିଟୁ ସେମିତି। ଆଉ ୟାଙ୍କର ଗୋଟେ ଭଲ ଗୁଣ ଅଛି, ଯଦି କେଉଁଠି ମାଇକ୍ ବି ବାଜୁଥିବ, ମାଇକ୍ ପଛରେ ସେ ଶୋଇଯିବେ, ତାଙ୍କୁ ନିଦ ଏତେ ଆସିଯାଏ। ସେ ମାଇକ୍ ବାଜୁଥିବ କିନ୍ତୁ ମାଇକ୍ ବକ୍ସ ପଛରେ ସେ ଶୋଇଯାଆନ୍ତି। ମାନେ ୟାଙ୍କର ଏଇଟା ଗୋଟେ ବହୁତ ଭଲ ଗୁଣ ଅଛି। ଆଉ ମୁଁ ତାଙ୍କୁ ଡାକିବି ଏବେ। ପପୁ ବାବୁ, ଓ ପପୁ ବାବୁ। ଆରେ କିଏ? ଆରେ ସାଙ୍ଗ, ତମେ ଶୋଇଛ ଏତେ ପର୍ଯ୍ୟନ୍ତ? 10ଟା ହେଲାନି, ଶୋଇଛ? ଶୋଇଛି। ଆଉ ଆଉ ଦେହ ଭଲ ଅଛି? ହଁ ସେମିତି, ଆଉ କ'ଣ, ଡାଇବେଟିସ୍ ପେସେଣ୍ଟ ଆଉ କ'ଣ। ତମେ ଡାଇବେଟିସ୍ ପେସେଣ୍ଟ? ଡାଇବେଟିସ୍ ତ କାହିଁ ତମକୁ ଜଣା ପଡୁନି। କୋଉଠି ଲେଖା ହେଇଛି କି ଦେଖି, କୋଉଠି ଲେଖା ହେଇଛି ଯେ ଡାଇବେଟିସ୍ ପେସେଣ୍ଟ? ବୁଝନ୍ତୁ ଭଲ ଭାବରେ, ଡାଇବେଟିସ୍ ପେସେଣ୍ଟ ଇଏ ପରା। ଆଉ ଖିଆପିଆ ହେଲାଣି ନା ହେଇନି? ଏଇ ତ ଶୋଇକି ଉଠିଲି ଦେଖୁଛ। ଆଉ ଏବେ ଶୋଇକି ଉଠିଲ? ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ଆଉ ଏଟା ଚଲଉନ ଫ୍ୟାନ୍ଟା? ଖଡ଼ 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 ସାଉଣ୍ଡ ହବ। ଆଚ୍ଛା ଆଚ୍ଛା, ଖଡ଼ ଖଡ଼ ସାଉଣ୍ଡ ହବ ନା, ସେଥିପାଇଁ ଚଲଉନ। ଆଉ ଏବେ ଡାଇବେଟିସ୍ କମିଲାନି ନା ବଢ଼ିଲାନି? ନିଦ ଭାଙ୍ଗିଦେଲି? ଆଉ ଟିକେ ଶୋଇଥାନ୍ତ। ହଉ ମୁଁ ତାହେଲେ ଯାଉଛି। ଆଉ ବର୍ଷା ପାଗ, ମୁଁ ତାହେଲେ ଯାଉଛି। ଆଉ ବର୍ଷା ପାଗରେ ଶୋଇବାନି ଆଉ କ'ଣ କରିବା? ଠିକ୍ ଅଛି, ଆଉ ତମେ ଶୁଅ, ଆଉ ମୁଁ ଯାଉଛି। ଆଉ ଆସିଥିଲି କଷ୍ଟ କରି ଟିକେ ଦେଖା କରିବି ସାଙ୍ଗ ସହିତ, ଆଉ କେମିତି ଦେହ ପା ଅଛି ଆଉ ଟିକେ ଦେଖିଥାନ୍ତି ବୋଲି ଆସିଥିଲି। ଆଉ ତମେ ତ କହୁଛ ଶୋଇବ ବୋଲି। ଆଉ ହଉ ଶୋଇପଡ଼ ବାବା, ଶୋଇପଡ଼, ଦେହ ଠିକ୍ ରହିବ, ଶୋଇପଡ଼। ମନ ଭଲ ଅଛି? ମନ କ'ଣ ଭଲ, ରୋଗୀ ଲୋକ କ'ଣ ଭଲ ମନ? ରୋଗୀ ଲୋକ ଦେହ ଭଲ ନାହିଁ ନୁହଁ? ରୋଗୀ ଲୋକର କ'ଣ, ସେଇ ରୁଟି ଖାଉଛ। ରୁଟି ଖାଉଛ? ଆଗରୁ କ'ଣ ଖାଉଥିଲ? ପ୍ରବଳ ଚିକେନ ମଟନ ଭାତ ଖାଉଥିଲ। ଛେଳି ଯେମିତି ଖାଇ ସେମିତି ଖାଉଥିଲ? ଛେଳି କ'ଣ, ପୁରା ଟୋଟାଲି ଘୁଷୁରୀ ଭଳିଆ ଚରି ଚାଲିଥିଲି। ଆଉ ଏବେ ଡାଇବେଟିସ୍ ହେଲା ପରେ ଛେଳି ଭଳିଆ ରୁଟିକୁ ଚୋବେଇ ଚାଲିଛି। ଡାଇବେଟିସ୍ ହେଲା ପରେ କି ଅବସ୍ଥା ତମର? ରୁଟି ଚୋବେଇ ଚାଲିଛି, ଆଉ କ'ଣ କରିବା। ରୁଟି, ଖାଲି ରୁଟି ଚୋବେଇ ଚାଲିଛି। ଆଉ କିଛି ଖାଇବା ପାଇଁ ଦଉନାହାନ୍ତି? ଆଉ କିଛି ଖାଇବା ପାଇଁ, ସକାଳୁ ଉଠିକି ପିତା କଲରା, କଲରା ଜୁସ୍ ପିଅ। ଆଉ କ'ଣ ଖାଉଛ ଡାଇବେଟିସ୍ କମିବା ପାଇଁ? ଆଉ କ'ଣ କ'ଣ ଖାଉଛ? କଲରା ଜୁସ୍ ଖାଉଛି, କାକୁଡ଼ି ଜୁସ୍ ଖାଉଛି, ଟମାଟୋ ଜୁସ୍ ଖାଉଛି। ଆଉ କ'ଣ? ଆଉ କ'ଣ, ଘାସ ଭଳିଆ ପଇସା ପତ୍ର, ପିତା ପତ୍ର ଖାଉଛି। ଆଚ୍ଛା ସାଙ୍ଗମାନେ, ଆପଣମାନେ ବି ଟିକେ ମନ୍ତବ୍ୟ ଦିଅନ୍ତୁ କି ଡାଇବେଟିସ୍ କମିବା ପାଇଁ ମାନେ ଘରୋଇ ଉପଚାର କ'ଣ କ'ଣ ଅଛି। ଆପଣମାନେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ, ଯାହାକି ସାଙ୍ଗର ବି ଡାଇବେଟିସ୍ ଟିକେ ଲୋ ହେଇଯାଉ, ଏବଂ ଭଗବାନଙ୍କୁ ଆମେ ସମସ୍ତେ ପ୍ରାର୍ଥନା କରିବା କି ତାଙ୍କର ବି ଦେହ ସବୁବେଳେ ଠିକ୍ ରହୁ। ଏମିତି ମଜାମସ୍ତି ଆମେ କରିବା। ଆଉ ସାଙ୍ଗ ତ କିଛିଟା ଉପାୟ ସେ କାହାଙ୍କ ପାଖରୁ ଆଣିଛନ୍ତି, ଯାହାଫଳରେ ସେ ବି ସେଇଟାକୁ ସେ ୟୁଜ୍ କରୁଛନ୍ତି। କି ସେ ମୋତେ ଥରେ ଗୋଟେ ଥର କହୁଥିଲେ କି ମେଥି ବି କେମିତି ପ୍ରକାରରେ ସେ ଖାଆନ୍ତି। ମେଥିକୁ ଗୁଣ୍ଡ ମେଥିକୁ କେମିତି ଖାଅ ସାଙ୍ଗ? ମେଥିକୁ ଗୁଣ୍ଡ କରି ରାତିରେ ଗୋଟେ ଗ୍ଲାସ ପାଣିରେ ଅଧ ଚାମଚ ପକେଇଦବ, ବସି ପକେଇବ, ନହେଲେ ପୁରା ଅଲଗା ହେଇଯିବ ଟିପି। ଆଚ୍ଛା, ତମକୁ ଏ କଥା କିଏ କହିଲା? ଏଟା ଜଣେ ମତେ ବୟସ୍କ ବ୍ୟକ୍ତି ଜଣେ ଅଙ୍କଲ ହେବେ, ସେ ଅଙ୍କଲ କହିଥିଲେ। କହିଥିଲେ, ଅଙ୍କଲ କହିଥିଲେ। ତାପରେ ଖାଇଲା ପରେ ତା ଦ୍ୱାରା ବହୁତ ଉପକାର ମିଳେ। ଖାଇବା ପୂର୍ବରୁ କେତେ ଥିଲା ଡାଇବେଟିସ୍? ଖାଇବା ପରେ ମୋର ଫାଷ୍ଟ ଥିଲା 600 ଥିଲା। 600 ଥିଲା, ତାପରେ ଏବେ 10 ଦିନରେ କମି ଯାଇଛି, ପୁରା ନର୍ମାଲ। ଆରେ ବାহ, ଏ ତ ବହୁତ ସେଇ ଗୋଟେ ଆଉ ତାର ଉପଚାର ମେଥି ମେଥି। ମେଥିର ଯୋଉ ଆପଣ ମାନେ ବ୍ୟବହାର କରିବେ, ତ ସାଙ୍ଗମାନଙ୍କ ପାଖରୁ ପୁରା ପ୍ରମାଣ ପାଇଗଲେ କି ମେଥି ଦ୍ୱାରା ତାର ଯୋଉ ଖାଇବାର ଯୋଉ ଭଳିଆ ପ୍ରକ୍ରିୟା ରହିଛି, ଔଷଧ ପ୍ରକାର ଗୁଣ, ମାନେ ଔଷଧୀୟ ଗୁଣ। ଆପଣ ଏଲୋପାଥିକ ମେଡିସିନ ନ ଖାଇକି ଆପଣ ଆୟୁର୍ବେଦିକ ଭାବରେ, ଆପଣ ଯୋଉ ଘରୋଇ ଉପଚାର ଭାବରେ ଡାଇବେଟିସକୁ ବି ଆପଣ ରୋକି ପାରିବେ ଏବଂ ନିୟନ୍ତ୍ରଣ କରିକି ରଖିପାରିବେ। ଆଉ ସେଇଟା ହେଉଛି ମାନେ ଆପଣ ପରାମର୍ଶ ଦ୍ୱାରା ହିଁ ହେଇପାରିବ। ଯଦି ପରାମର୍ଶ କରିବେ, ତାହେଲେ ବୟସ୍କ ଲୋକଙ୍କ ସହିତ ଯେଉଁମାନଙ୍କୁ ଡାଇବେଟିସ୍ ବି ହେଇଛି, ଆପଣଙ୍କୁ ସେଇ ସେମାନେ ବି ମଧ୍ୟ ଆପଣଙ୍କୁ ଜଣେଇଦେବେ କେଉଁ ଭଳିଆ ଉପଚାର ହେଇପାରିବ। ଆଚ୍ଛା, ବର୍ତ୍ତମାନ ସକାଳେ ତମର ସାଙ୍ଗ ଟିକେ କହିବ, ସକାଳେ ମେଥି ଖାଇଛ? ସକାଳୁ ଉଠି ମେଥିଟା ଖାଇଦବ। ଗୋଟେ ଟ୍ୟାବଲେଟ ଖାଇଦେଇକି ଅଧଘଣ୍ଟା ଟିକେ ମର୍ଣ୍ଣିଂ ୱାକ୍ କରିଦବ। ତାପରେ ସକାଳୁ ଛେଳି ଭଳିଆ ରୁଟି ଚୁବେଇବା, ଆଉ କଣ କରିବା? ଛେଳି ଭଳିଆ ରୁଟି ଚୁବେ, ଠିକ କଣ ଅଛି। କରିବା ଆଉ? ଜୀବନଟା ଏମିତି ଚାଲିଛି ଆଉ। ହଁ, ଭଗବାନ କରନ୍ତୁ ଛେଳି ଭଳିଆ ରୁଟି ଚୁପି ଚୁପି ଦିନେ ସେଇ ମଟନ ବି ଚୁପିବ ବସିକି, ସେ ଛେଳିକୁ ବି ଚୁପିବ, ଆଉ କଣ କରିବ? କିନ୍ତୁ ଏବେ ଡକ୍ଟର କଣ ଖାଇବା ପାଇଁ କିଛି କିଛି ମନା କରିଥିବେ, ତାକୁ ପାଳନ କରୁଥିବ? ଟୋଟାଲି ଭାତଟାକୁ ମନା କରିଛନ୍ତି। ହେଲେ ଭାତ ଖାଇବୁ ମାନେ ଆଉ ନା। She is no more, she is no more, doctor କହିଦବ ଶେଷରେ। ଆଚ୍ଛା। କାରଣ ରୁଟିଟାକୁ ଆଉ ବ୍ରେଡଟାକୁ ପାଳନ କରନ୍ତୁ। ସେଇଆ ଚାଲିଛି ଆଉ 15 ଦିନ ସେୟାକୁ ଖାଇଲେ, ସେୟାକୁ ଖାଇଲେ ଦେହ ଠିକ ଦେହଟା କଣ୍ଟ୍ରୋଲରେ ରହିବ, କଣ୍ଟ୍ରୋଲ ରହିବ, ସୁଗାରଟା କଣ୍ଟ୍ରୋଲରେ ରହିବ। ଆଚ୍ଛା ଆଚ୍ଛା ସେଥିପାଇଁ 10 ଦିନରେ ପୁରା କମି ଯାଇଛି ଆଚ୍ଛା ଆଚ୍ଛା ଭଗବାନଙ୍କ ଦୟାରୁ। ଆଉ ପାଣି ଯୋଉ ଜାଣିଥିଲି ବୋଲି। ଆଉ ଯୋଉ ଫାଷ୍ଟ ମତେ କହିବେ ଗୋଟେ କଥା ସାଙ୍ଗ, ଏ ଯୋଉ ଫାଷ୍ଟ ଯେତେବେଳେ ଡାଇବେଟିସ୍ ହେଲା, ତାର ଲକ୍ଷଣ କଣ ଥିଲା? ଡାଇବେଟିସ୍ ଲକ୍ଷଣ ହଉଛି ସକାଳୁ ମୁଁ ଫାଷ୍ଟ ଜାଣିନଥିଲି। ସକାଳୁ ଉଠି ଯେତେବେଳେ ଡେଲି ଯାଉଥିଲି, ବାଥରୁମ ଯାଉଥିଲି, ବାଥରୁମରେ ସେ ପରିସ୍ରା କଲାବେଳେ ପିମ୍ପୁଡ଼ି ସବୁ ପଶିଲେ। ଆରେ ବାহ! ମୁଁ କହିଲି, ଶଳା ପିମ୍ପୁଡ଼ି କୁଆଡୁ ଆସିଲେ? ତାପରେ ଯାଇକି ଟେଷ୍ଟ କଲା ବେଳକୁ ତ ବାହାରିଲା ସୁଗାର ଆଉ 600 ଏକାଥରେ ଆଉ। ତାହେଲେ ପରିସ୍ରା କଲା ପରେ ପିମ୍ପୁଡ଼ି ଆସିକି ଜଡ଼ିଉଛନ୍ତି? ହଁ, ପୁରା ହାଇ। ଆଉ 600 ମାନେ ଡକ୍ଟର ବି କହୁଛନ୍ତି 600 ଯିଏ ରହିବ ଯାହା ଦେହରେ ସିଏ ମୁଁ ବଞ୍ଚିବା ଶୁଣିଛି କଥା ନୁହଁ। ପିମ୍ପୁଡ଼ି ସେଇ ଜାଗାକୁ ଆସନ୍ତି ଯେ ଜାଗାରେ କି ମିଠା ଥାଏ। ମିଠା ଥାଏ। କଣ ପରିସ୍ରାରେ ମିଠା ବାହାରୁଛି? ପୁରା ତ ମିଠା ବାହାରୁଛି। ଆଚ୍ଛା, ଶିରା ସୁଗାର ହେଲେ କଣ ସାଙ୍ଗ ପରିସ୍ରାରେ ମିଠା ଯାଏ? ପୁରା ତ ମିଠା, ବ୍ଲଡ, ପରିସ୍ରା ସବୁ ପାଣି ତ ମିଠା, ତ ପୁରା ମିଠା ଶିରା ଆଉ। ଆଚ୍ଛା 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 ଯାହା ଫଳରେ ପିମ୍ପୁଡ଼ି ପିମ୍ପୁଡ଼ି ମାନେ ଆସିଲେ। ଟୋଟାଲି ଯାହା ହଉ ପିମ୍ପୁଡ଼ି ମାନଙ୍କୁ ବି ଖାଦ୍ୟ କିଛି ମିଳିଗଲା। ଆଚ୍ଛା, ପିମ୍ପୁଡ଼ି ମାନେ ଯଦି ଖାଦ୍ୟ ମିଳିଗଲା, ତାହେଲେ ଶୋଇଲା ବେଳେ ମଜା ମତେ ମନେ ଆସିଲା। ପକେଇଛ ନା, ଲକ୍ଷ୍ମଣ ରେଖା ଟାଣିଦେବି। ଲକ୍ଷ୍ମଣ ରେଖା ଟାଣିଲା ପରେ ପିମ୍ପୁଡ଼ି ଆଉ ଆସିବନି, ଶୋଇଥିବ ସଫା। ଶ୍ୱଶୁର ଘର ସମ୍ପତ୍ତି। ଶ୍ୱଶୁର ଘରର ସମ୍ପତ୍ତି। ଆପଣଙ୍କୁ ସର୍ଟ ଭିଡ଼ିଓ ଦେଖେଇଥିଲି। ଏଇ ସାଙ୍ଗ ଯେହେତୁ ଆଉ ମୁଁ ତାଙ୍କୁ ଭିଡ଼ିଓ ମାଧ୍ୟମରେ ବି ମୁଁ ସମସ୍ତଙ୍କୁ ବି ଜଣାଉଛି, ଯାହାର ବି ସୁଗର ଅଛି ତାଙ୍କୁ ନିୟନ୍ତ୍ରିତ କରନ୍ତୁ ଏବଂ ବିନା ମେଡ଼ିସିନରେ, ମତଲବ ମାନେ ମେଡ଼ିସିନ ମାନେ ମୁଁ କହିଲି କ'ଣ, ଯେଉଁ ଏଲୋପାଥିକ ନ ଖାଇକି ଘରୋଇ ଉପଚାରରେ ଆପଣ କେମିତି ନିୟନ୍ତ୍ରିତ କରିପାରିବେ ଡାଇବେଟିସ୍କୁ। ଆଉ ଡାଇବେଟିସ୍ ହେଲେ ତ ଆପଣମାନେ ଜାଣନ୍ତି, ଦେହ ପୁରା ନିଷ୍କ୍ରିୟ କରିଦେବ। ଯେଉଁ ଜାଗାରେ କଟି ଯାଇଥିବ, ଛିଣ୍ଡି ଯାଇଥିବ, ତେଣୁ ସେକୁ ଶୁଖିବା ପାଇଁ ତୁରନ୍ତ ଦେବନି। ବ୍ଲଡ଼ର ଯେଉଁ କଣିକାକୁ ବନେଇବା ପାଇଁ ଦେବ ନାହିଁ, ଡାଇବେଟିସ୍ ଯାହାର ହାଇ ଥିବ। ଆଉ ଏମିତି ବହୁତ କିଛି ଦେହକୁ ବହୁତ ଇଫେକ୍ଟ ପକାଏ। ଶେଷରେ ମଣିଷ ବି ଡେଥ୍ ହେଇଯିବାର ବି ବହୁତ ଚାନ୍ସେସ୍ ଥାଏ। ଆଉ ତେଣୁ ତା ପୂର୍ବରୁ ଆମେ ସତର୍କ ହେଇକି ରହିବା, ସତର୍କ ହେଇକି ରହିବା। ଯେଉଁଭଳି ଆମ ସାଙ୍ଗ ଆଗରୁ ବହୁତ କିଛି ରୋଲ, ଚିକେନ ଅର ଆଉ ସାଙ୍ଗମାନେ ସବୁବେଳେ ସ୍ପ୍ରାଇଟ୍ ଠାରୁ ଟିକେ ଦୂରେଇ ରୁହନ୍ତୁ। ସାଙ୍ଗର ଏଇଟା ହିଁ ଗୋଟେ ସତ କଥା। ସେ ଆଜି ମତେ ଏଇଟା କହିଲେ କି ସ୍ପ୍ରାଇଟ୍, ଥମ୍ସ ଅପ୍ ଠୁ ଟିକେ ଦୂରରେ ରୁହନ୍ତୁ। ସେ ସ୍ପ୍ରାଇଟ୍, ବହୁତ ଥମ୍ସ ଅପ୍ ସେ ଖାଆନ୍ତି। ନୁହଁ, ସେ ପୁରା ଆଗରୁ ବିଷ। ଆଗରୁ ସିଏ ଖାଉଥିଲେ। ଏଇଟା ହିଁ ସତ କଥା କହିବେ ବୋଲି ମୁଁ ଆଜି ଭିଡ଼ିଓ କରୁଛି ଯେ କ'ଣ ପାଇଁ ତାଙ୍କୁ ଡାଇବେଟିସ୍ ଆଜି ବଢିଲା। ମାନେ ତମେ ଆପଣ ମାନେ ବିଶ୍ୱାସ କରିପାରିବେନି, ଡେଲି ମୁଁ 2 ଲିଟର ଭଳିଆ ସ୍ପ୍ରାଇଟ୍ ଥମ୍ସଅପ୍ ପିଉଥିଲି। ଖରାରେ ଆଉ କଣ କରିବା, ସ୍ପ୍ରାଇଟ୍ ଥମ୍ସଅପ୍ ପିଉଥିଲି। ଗଲା 2 ମାସ ପୂର୍ବରୁ ଖରା ଥିଲା, ସାଙ୍ଗ କଣ କରନ୍ତି ପାଣି ବଦଳରେ ସେ ସ୍ପ୍ରାଇଟ୍ ପିଉଥାନ୍ତି। ସେମାନେ ଏତେ ମିଠା, ଏତେ ମିଠା, ଟୋଟାଲି ବ୍ଲଡ ସୁଗାର ପୁରା କରିଦେଲା, ପୁରା ଦେଖିଲେ ତ। ତେଣୁ ସ୍ପ୍ରାଇଟ୍, ଥମ୍ସଅପ୍, କୋକାକୋଲା ଏ ଯୋଉ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ବହୁତ ଲିମିଟ୍ କମ୍ ଲିମିଟ୍ରେ ଆପଣ ପିଅନ୍ତୁ। ଅତ୍ୟଧିକ ପିଇବା ଦ୍ୱାରା ମନ ହେଲା ଗୋଟେ 20 ଟଙ୍କିଆ ସେ ଚଳିବ, ତ ମୋ ଭଳିଆ ନୁହଁ ଯୋଉ ଏକାଥରେ 2 ଲିଟର ଉଡେଇଦବ। ଏମିତି ଅଧିକ ପିଇବା ଦ୍ୱାରା ତେଣୁ ସ୍ପ୍ରାଇଟ୍ର ଇଫେକ୍ଟ ତାଙ୍କୁ ପଡ଼ିଲା। ଆଜି ଯେହେତୁ ସିଏ କେଉଁ ଭଳିଆ ରୁଟି ଚୁପୁଛନ୍ତି ଆପଣମାନେ ତ ଶୁଣୁଛନ୍ତି। ସାଙ୍ଗ ଆଉ ଥରେ କହିଲ କେଉଁ ଭଳିଆ? ଛେଳି ଭଳିଆ, ଆଉ କଣ କରିବା, ଛେଳି ଭଳିଆ ଜୀବନଟା ପୁରା ବର୍ବାଦ କରିଦେଲା ସ୍ପ୍ରାଇଟ୍। ସ୍ପ୍ରାଇଟ୍ ଥମ୍ସଅପ୍ ପୁରା ଜୀବନ ବର୍ବାଦ, ନର୍କ କରିଦେବ ଆପଣଙ୍କୁ କୋଲ୍ଡ ଡ୍ରିଙ୍କସ୍। ତେଣୁ ତେଣୁ ସାଙ୍ଗମାନେ ଟିକେ ସ୍ପ୍ରାଇଟ୍ ଥମ୍ସଅପ୍ ଠୁ ଦୂରରେ ରୁହନ୍ତୁ, ଟିକେ ଦୂରରେ ରହିବେ। ଯେହେତୁ ଆଉ ଆପଣମାନେ ତ ଦେଖିଲେ ମୋ ସାଙ୍ଗର କେମିତିକା ସୁଗର ଲେବୁଲ ଅଧିକ ଥିଲା, ଏବେ ତାଙ୍କର କମି ଆସିଲା ନା ସାଙ୍ଗ? ଯାଇଥିଲା ଭଗବାନଙ୍କ ଦୟାରୁ ପରଦିନ ଟେଷ୍ଟ କରିଥିଲି, ନର୍ମାଲ ଅବସ୍ଥାକୁ ପଳେଇ ଆସିଛି। ହଁ, ନର୍ମାଲ ଅବସ୍ଥାକୁ ସେ ପଳେଇ ଆସିଛନ୍ତି। ତେଣୁ ଏବେ ତାଙ୍କୁ ଟିକେ ଆଗ ଅପେକ୍ଷା ଭଲ ଲାଗୁଛି। ଆଉ ପିମ୍ପୁଡ଼ି ଆସୁନଥିବ ପ୍ରାୟ? ନାଇଁ ନାଇଁ, ପିମ୍ପୁଡ଼ି ଫିମ୍ପୁଡ଼ି ନର୍ମାଲ ହେଇଗଲେ ନା ପିମ୍ପୁଡ଼ି କଣ ଆସିବ? ଜନ୍ଦା ଆସୁଥିବେ? ଜନ୍ଦା ଆସୁଥିବେ? ନା ନା, ଜନ୍ଦା ଫନ୍ଦା ଆଉ କିଛି ନାହିଁ। ଆଚ୍ଛା, ଏବେ ପିମ୍ପୁଡ଼ି ମାନେ ଦୁଃଖ ପାଉଛନ୍ତି, ଖାଇବା ପାଇଁ ମିଳୁନି ଆଉ। ଆଚ୍ଛା ଆଚ୍ଛା ଆଚ୍ଛା, ତ ଏବେ ଏବେ ଠିକ ଠାକ ଅଛି ନୁହଁ? ଏବେ ସବୁ ଠିକ ଠାକ ଚାଲିଛି। ଆଚ୍ଛା, ଯେତେବେଳେ ତମକୁ ସାଙ୍ଗ ଡାଇବେଟିସ୍ ହେଲା ତ ମନରେ ଟିକେ ଯାହାହେଲେ ଭୟ ଆସିଥିବ ନା କେମିତି? ମନରେ ତ ଭୟ ଆସିଥିଲା, କିନ୍ତୁ କଣ ଅଛି ମଣିଷ ଜୀବନ, କଣ ଅଛି, ରାସ୍ତାରେ ଚାଲିଛି କଣ ହେଲା। ଆଚ୍ଛା, କଣ ଅଛି ସେ, ମୁଁ କିଛି ଡରେନି ନା। ଯାହାହେଲେ ବି ଡାଇବେଟିସ୍, ଆରେ ଡାଇବେଟିସ୍ ମତେ ହେଇଛି ଗୋଟେ ଚିନ୍ତା ଏମିତି ଗୋଟେ ଆସିଥିବ। ଘରେ ଭାଉଜ ବି, ଘରେ ଭାଉଜ ବି ପୁରା ଟେନସନ ହେଇଯାଇଥିବେ ନୁହଁ କି? ହଁ ନିହାତି। ଆଚ୍ଛା, ଘରେ ସ୍ତ୍ରୀ ଅଛି, ଚିନ୍ତା ତ ଯାହାହେଲେ ଆସିବ। ଆଚ୍ଛା ଆଚ୍ଛା, ନିଜ ସ୍ତ୍ରୀ ତ? ନିଜ ସ୍ତ୍ରୀ, ନିଜ ସ୍ତ୍ରୀ। ଆଚ୍ଛା ଆଚ୍ଛା ଆଚ୍ଛା, ତେଣୁ ତାଙ୍କ ନିଜ ସ୍ତ୍ରୀ ବହୁତ ଚିନ୍ତା ବି ତାଙ୍କ ତାଙ୍କ ପାଇଁ ବି ସେ ବହୁତ ୟାଙ୍କ ଭଲ ହବାର ମାନେ ବ୍ଲଡ ସୁଗାର କମ୍ ହବାର ସାଙ୍ଗ ମତେ କହୁଥିଲେ କି ମୋ ସ୍ତ୍ରୀ ମୋର ବହୁତ କେୟାରିଂ ନିଅନ୍ତି। ବହୁତ କେୟାର ନିଅନ୍ତି, ସକାଳୁ ଉଠି ରୁଟି କରିକି ଜୁସ୍ ଫୁସ୍ ବନେଇ ବନେଇ। ଆଚ୍ଛା ଆଚ୍ଛା, କରି ସେ ନିଜ ନିଜ ଡ୍ୟୁଟି। ହଁ ହଁ, ତାଙ୍କର ଗୋଟେ ସେ ସ୍କୁଲରେ ବି ଅଛନ୍ତି। ଆଉ ତାଙ୍କ କାମ ୟାଙ୍କ କାମ ଆଗ ସାରନ୍ତି, କାମ ସାରିକିନା ସିଏ ସ୍କୁଲକୁ ହିଁ ଯାଆନ୍ତି। ତେଣୁ ୟାଙ୍କର ହେଉଛି ଲଭ୍ର ମ୍ୟାରେଜ୍। ତେଣୁ ବହୁତ ତାଙ୍କ 2 ଜଣ ଭିତରେ ବଣ୍ଡିଙ୍ଗ ଅଛି, ଯାହାକି ୟାଙ୍କର ବଣ୍ଡିଙ୍ଗ ଦ୍ୱାରା ହିଁ ୟାଙ୍କର ସୁଗାର ଲେବୁଲଟାକୁ ଇଏ କମ୍ କରିପାରୁଛନ୍ତି। ହଁ ନା? ହଁ। ଆଚ୍ଛା ଆଚ୍ଛା, କଣ କରିବା ଆଉ। ତେଣୁ ଡାଇବେଟିସ୍ ପେସେଣ୍ଟ ମାନେ ଟିକେ ସତର୍କ ହେଇଯାଆନ୍ତୁ। ଆଉ ଯାହାକୁ ନ ହେଇଛି ବି ଟିକେ ସ୍ପ୍ରାଇଟ୍ ଥମ୍ସଅପ୍ ଟିକେ ଦୂରରେ ରୁହ, ନହେଲେ ମୋ ଭଳିଆ ଛେଳି ଯେମିତି ରୁଟି ଚୁବେ ସେମିତି ଛେଳି ଭଣ୍ଡିଆ ସକାଳୁ ସନ୍ଧ୍ୟା ରୁଟିକୁ ଚୁବେଇ ଚାଲିବ। ଆଚ୍ଛା ଆଚ୍ଛା, ଭାଇ ରୁଟି ଚୁବେଇ ଚୁବେଇ ଦାନ୍ତ ଗୁଡାକ କଣ ନାହିଁ, ଆଉ ଦାନ୍ତ ଘୁରି ହେଲାନି, ଦାନ୍ତ ଦାନ୍ତ ଫାନ୍ତ ଟୋଟାଲି ଉପାଡ଼ି ପକେଇବି ଯେମିତି ମନେ ହଉଛି। ଆଚ୍ଛା ଆଚ୍ଛା, ଠିକ ଅଛି, ଆମେ ପୁଣି ନେକ୍ସଟ ଭିଡ଼ିଓରେ ଦେଖିବା। ପୁଣି ସାଙ୍ଗ ଆସିବେ, ଆପଣମାନଙ୍କୁ ବି ଜଣେଇବା। ସାଙ୍ଗମାନେ ବାଏ ବାଏ, ଟାଟା, ନମସ୍କାର, ଜୟ ଜଗନ୍ନାଥ।